ବହିଟିର ନାମ ପତ୍ନୀ ପରମେଶ୍ୱରୀ। ଏହାର ଲେଖକ ହେଉଛନ୍ତି ବିଭୂତି ପଟ୍ଟନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ ପବ୍ଲିଶର୍ସ। ଏହାର ପ୍ରଥମ ସଂସ୍କରଣ 1995 ହୋଇଥିବା ବେଳେ ଏହାର ତୃତୀୟ ସଂସ୍କରଣ 2021 ହୋଇଥିଲା। ଚାଲନ୍ତୁ ଏବେ ଏହି ପତ୍ନୀ ପରମେଶ୍ୱରୀ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପତ୍ନୀ ପରମେଶ୍ୱରୀ ପୁସ୍ତକ ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ପତ୍ନୀ ପରମେଶ୍ୱରୀ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଖର୍ବଖାୟ ଅବିନାଶ ସବୁବେଳେ ଦାନାପାଣି ଉପନ୍ୟାସର ବଳିଦତ୍ତ ସହିତ ତୁଳନା କରି ନିଜକୁ ଖୁବ୍ ହତଭାଗ୍ୟ ମନେ କରୁଥିଲା। କିନ୍ତୁ ଭାଗ୍ୟ ପାଖରେ ସହଜରେ ହାରିଯିବା ଭଳି ମଣିଷ ସେ କେବେ ନଥିଲା। ସେ ଜାଣିଥିଲା ଜଣେ ପୁରୁଷର ପୌରଷ ତା ଦେହର ଉଚ୍ଚତା କିମ୍ବା ରଙ୍ଗ ଉପରେ ନିର୍ଭର କରେ ନାହିଁ। ପୁରୁଷ ପଣିଆର ପରୀକ୍ଷା ହୁଏ ତାର ଅର୍ଥ ରୋଜଗାର କରିବାର କ୍ଷମତା ଉପରେ। ପଇସା ହିଁ ପ୍ରକୃତରେ ପରମେଶ୍ୱର। ସେତେବେଳେ ଡାକ୍ତର ଇଞ୍ଜିନିୟରମାନଙ୍କ ଯୁଗ ଶେଷ ହୋଇ ଆରମ୍ଭ ହୋଇଥାଏ ଭାରତବର୍ଷରେ MBA MC ଏମାନଙ୍କ ଯୁଗ। ସେତେବେଳେ ଡାକ୍ତର ଇଞ୍ଜିନିୟରମାନଙ୍କ ଯୁଗ ଶେଷ ହୋଇ ଆରମ୍ଭ ହୋଇଥାଏ ଭାରତବର୍ଷରେ MBA MC ଏମାନଙ୍କ ଯୁଗ। ହାଡ଼କୁ ଚନ୍ଦନ ଭଳି ଘୋରି ଅବିନାଶ କଠିନ ପରିଶ୍ରମ କରି ବିଜନେସ୍ ମ୍ୟାନେଜମେଣ୍ଟରେ ଉଚ୍ଚ ଡିଗ୍ରୀ ହାସଲ କରିଥିଲା। ମୋଟା ଅଙ୍କର ବେତନରେ ଲଭ୍ଲି ଲଜେନ୍ସ କମ୍ପାନୀର ପରିଚାଳକ ହୋଇଥିଲା। ବିବାହ କରିଥିଲା ଖ୍ୟାତନାମା କଣ୍ଠଶିଳ୍ପୀ ଅର୍ଣ୍ଣବ ମହାନ୍ତିଙ୍କର ପ୍ରେମିକା ଅନାମିକାକୁ। ଜୀବନର ଦୃଶ୍ୟପଟ ବଦଳି ଯାଇଥିଲା। କେବଳ ଅର୍ଥ ନୁହେଁ, ପୁରସ୍କାର ସମ୍ମାନର ସ୍ୱୀକୃତି ନ ପାଇଲେ କେହି ବଡ଼ ହୋଇପାରେ ନାହିଁ ବୋଲି ତାକୁ ବୁଝାଇ ଦେଇଥିଲେ ଅନାମିକା। ଉପରେ ଝୁଲୁଥିବା ପଦ୍ମଶ୍ରୀ ଉପାଧିକୁ ହାତ ବୁଢ଼ାଇ ତୋଳି ଆଣିବାକୁ ତାକୁ ସାହସ ଯୋଗାଇଥିଲା। ଯେତେ ଉପରକୁ ଉପରକୁ ହାତ ବଢ଼ାଉଥିଲା ଅବିନାଶ, ପଦ୍ମଶ୍ରୀ ସେତେ ଦୂରକୁ ଦୂରକୁ ଘୁଞ୍ଚି ଯାଉଥିଲା। ପଇସା ପରମେଶ୍ୱର ନୁହେଁ, ପତ୍ନୀ ପରମେଶ୍ୱରୀ ହିଁ ଖର୍ବକାୟ ସ୍ୱାମୀଙ୍କ ହାତରେ ଆକାଶରୁ ତୋଳି ପଦ୍ମଶ୍ରୀ ଆଣିଦେଇପାରନ୍ତି ବୋଲି ଶେଷରେ ଅନୁଭବ କରିଥିଲା ଅବିନାଶ। ସୁଖପ୍ରାପ୍ତିର ମାରାଥନ୍ ରେସ୍ରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ଜୀବନ ବିକଳରେ ଅଣନିଶ୍ୱାସୀ ହୋଇ ଆଗକୁ ଆଗକୁ ଦୌଡ଼ି ଚାଲିଥିବା ଦୁଇ ଜଣ ପୁରୁଷ ରମଣୀଙ୍କ ଗଣଦୌଡ଼ର ଅନ୍ତରଙ୍ଗ ଧାରା ବିବରଣୀ ପତ୍ନୀ ପରମେଶ୍ୱରୀ। ଚାଲନ୍ତୁ ଏବେ ଏହି ପତ୍ନୀ ପରମେଶ୍ୱରୀ ପୁସ୍ତକଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ଗାଁ ଗୋହିରିକି ବର ଆସିଲା, ଗାଁରେ ଚହଳ ବର ଆସିଛି, ବାଣ ନାହିଁ, ବାଜା କେମିତି ଗୋଦରା ଶୁଭୁଛି। ତାପରେ ବରର ରୂପ ଓ ଆକୃତି ବିଷୟରେ ଟିକା ଟିପ୍ପଣୀ। ଆହା, ଆମ ସରକୁ ଏଇ ବର, ଯେମିତି ସୁନାତାଟିଆରେ ବରକୋଳି। ଦାନାପାଣି ଉପନ୍ୟାସର ଏଇ ଅଂଶଟା ପଢ଼ି ଅବିନାଶର ନାକ ପୋଡ଼ା ଦେଇ ଦଲକାଏ ତତଲା ବାମ୍ଫ ବାହାରି ଯାଇଥିଲା। ଛାତି ଭିତରେ ମୃଦୁକମ୍ପନ ତାର ସାରା ଦେହକୁ ଥରାଇ ଦେଇଥିଲା। ଫୁଲ୍ ସାଇଜ୍ ମିରର ସାମ୍ନାରେ ଠିଆ ହୋଇ ଜଣେ ଅଚିହ୍ନା ଲୋକକୁ ପ୍ରଥମ କରି ଦେଖୁଥିବା ଭଳି ସେ ନିଜ ଚେହେରାକୁ ନିଜେ ନିରେଖି ନିରେଖି ଚାହିଁ ରହିଥିଲା ଅନେକ ସମୟ ଧରି। ତାର ନିଜର ଖର୍ବଖାୟ ଜାମୁକୋଳି ଭଳି ଚିକ୍କଣ କଳା ନହେଲେ ବି ବେଶ ମଇଳା ରଙ୍ଗର ଦେହକୁ ଦେଖି ନିଜକୁ କାହିଁକି ତାର ବଳିଦତ୍ତ ବଳିଦତ୍ତ ମନେ ହେଲା। ଏବଂ ଏ ତୁଳନା ତା ମନକୁ ଆସିବା ମାତ୍ରେ ସେ ହଠାତ୍ ଆଖି ବୁଜି ଦେଇ ତଳ ଓଠକୁ ଦାନ୍ତରେ ଚାପି ଧରିଲା। ଦାନାପାଣି ଉପନ୍ୟାସର ନାୟକ ବଳିଦତ୍ତ କ'ଣ ତା ନିଜ ଦେହର ଆକୃତି ଆଉ ରଙ୍ଗ ପାଇଁ କ'ଣ ନିଜେ ଦାୟୀ? ପୁରୁଷ ପୁଅର ଦେହର ରଙ୍ଗ ଆଉ ଆକୃତିର ସାନ ବଡ଼ରେ ଥାଏ କ'ଣ? ସ୍ୱୟଂ ବ୍ୟାସଦେବ ତ ଥିଲେ କୁଶ୍ଚିତ ରୂପ କୃଷ୍ଣକାୟ, ସେ ତ ପୁଣି ମହାଭାରତ ଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ରଚୟିତା ଭାବରେ ପ୍ରାତସ୍ମରଣୀୟ ହୋଇ ରହିଛନ୍ତି। ଗୋପୀବାବୁଙ୍କ ଭଳି ବଡ଼ ମାପର ଲେଖକ ବଳିଦତ୍ତର ଚେହେରାକୁ ନେଇ ଏପରି ନୃଶଂସ ରସିକତା କରିବା କ'ଣ ଦରକାର ଥିଲା? ଅବଶ୍ୟ ବଳିଦତ୍ତର ରଙ୍ଗ ଆଉ ସାଇଜ୍ ନେଇ ସେ ଯେଉଁ ମନ୍ତବ୍ୟ କରିଛନ୍ତି ତାହା ସବୁ ସରୋଜିନୀ ଗାଁର ସ୍ତ୍ରୀ ଲୋକମାନଙ୍କ ମତ। ଅସହଣୀ ଗ୍ରାମ୍ୟ ନାରୀମାନେ କେଉଁଠି ବୁଝିବେ ଯେ ପୁରୁଷର ପୌରୁଷ ତା ଦେହର ରଙ୍ଗ କିମ୍ବା ଡେଙ୍ଗା ଗେଡ଼ା ସାଇଜ୍ରେ ନଥାଏ, ଥାଏ ତାର ଅର୍ଥ ଉପାର୍ଜନ କରିବାର କ୍ଷମତା ମଧ୍ୟରେ। ଶରୀର ସଚେତନ ଅବିନାଶ ନାୟକ
ସେଇ ଦିନୁ ପାଠପଢ଼ାରେ ଖୁବ୍ ମନ ଧ୍ୟାନ ଦେଇଥିଲା। ହାଡ଼କୁ ଚନ୍ଦନ ଭଳି ଘୋରି ପଢ଼ା ବହିକୁ ଜପାମାଳି କରି ପରୀକ୍ଷାରେ କୃତିତ୍ୱ ଅର୍ଜିଥିଲା। କାରଣ ସେ ଜାଣିଥିଲା ତାର ଶାରୀରିକ ଖର୍ବତାକୁ ଅତିକ୍ରମ କରିବାକୁ ହେଲେ ତାକୁ କୃତିତ୍ୱର ସିଡ଼ିର ପାହାଚରେ ପାଦ ରଖି ଅନେକ ଉପରକୁ ଉଠିଯିବାକୁ ହେବ। ଉନ୍ନତିର ସର୍ବୋଚ୍ଚ ଶିଖରରେ ଆରୋହଣ କରି ତାକୁ ପ୍ରମାଣିତ କରିବାକୁ ପଡ଼ିବ। ଦାନାପାଣି ଉପନ୍ୟାସର ନାୟକ ବଳିଦତ୍ତ ଭଳି ତୋଷାମତ କରି ନୁହେଁ, ନିଜ ଶିକ୍ଷାଗତ ଯୋଗ୍ୟତା ବଳରେ ସେ ଏତେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛକୁ ଠେଲି ଦେଇ ସେ ନିଜେ ଆଜି ଉପରକୁ ଉଠି ଆସିଛି। କେହି ଜଣେ ସହପାଠୀ ତାକୁ କହିଥିଲା, ଆଜିକାଲି ବିଜ୍ଞାନ ଯୁଗରେ ମଣିଷର ଅସାଧ୍ୟ କିଛି ନାହିଁ ଅଭିନାଶ, ସ୍ଥୂଳକାୟ ସ୍ଲିମ୍ ହେବା ପାଇଁ ଯେପରି ନାନା ପ୍ରକାର ଉପାୟ ବାହାରିଲାଣି, ସେହିପରି ଶରୀର ଚର୍ଚ୍ଚା ଦ୍ୱାରା ଗେଡ଼ା ଲୋକ ମଧ୍ୟ ଡେଙ୍ଗା ହୋଇପାରିଲେଣି। ସେଥିପାଇଁ ଯୋଗ ବିଦ୍ୟାଳୟରେ ନିୟମିତ ଶରୀର ଚର୍ଚ୍ଚା କଲେ 5 ଫୁଟ 1 ଇଞ୍ଚରୁ 3-4 ଇଞ୍ଚରେ ପହଞ୍ଚିଯିବା କିଛି ଅସମ୍ଭବ ବେପାର ନୁହେଁ। ଆଉ ମୁଣ୍ଡର ଧଳା କେଶକୁ କଳା କରିବା ଲାଗି ଯେପରି ଅନେକ ପ୍ରକାର ରାସାୟନିକ ରଙ୍ଗ ବାହାରିଲାଣି, ଦେହର କଳା ରଙ୍ଗକୁ ଗୋରା କରିବା ପାଇଁ ସେହିପରି ଫେୟାର୍ ଆଣ୍ଡ ଲଭ୍ଲି ଭଳି ଅନେକ ସୁବାସିତ ମଲମ ଆବିଷ୍କୃତ ହେଲାଣି। ମଣିଷର ଚେଷ୍ଟାରେ ଅସାଧ୍ୟ କିଛି ନାହିଁ। ତାପରେ ଅବିନାଶ ଯୋଗ ବ୍ୟାୟାମ ଅନୁଷ୍ଠାନରେ ନାମ ଲେଖାଇ ଅନେକ ଝୁଲାଝୁଲି ଡିଆଁ ଡେଇଁ କଲା। ଦେହର ରଙ୍ଗ ବଦଳାଇବା ଲାଗି ଫେୟାର୍ ଆଣ୍ଡ ଲଭ୍ଲି ଠାରୁ ବଳି ବହୁ ମୂଲ୍ୟବାନ କ୍ରିମ୍ର ଟ୍ୟୁବ୍ ଗୋଟିକ ପରେ ଗୋଟିଏ ଶେଷ କରିବାକୁ ଲାଗିଲା। ସେଥିରେ କୌଣସି ସୁଫଳ ନ ହେବାର ଦେଖି ଡାକ୍ତରଙ୍କର ପରାମର୍ଶ ନେଲା। ଲିଭର ଗୋଳମାଳ ଯୋଗୁଁ ଦେହର ରଙ୍ଗ କଳା ପଡ଼ି ଥାଇପାରେ ବୋଲି ଅନେକ ଲିଭର ଟନିକ୍ ଖାଇବାକୁ ଲାଗିଲା। ତାର ଚେଷ୍ଟାରେ କୌଣସି ତ୍ରୁଟି ନଥିଲା, ତଥାପି ତାର ଉଚ୍ଚତା 5 ଫୁଟ 1 ଇଞ୍ଚରୁ 1 ଇଞ୍ଚ ଅଧିକ ବଢ଼ୁନଥିଲା କିମ୍ବା ଦେହର ରଙ୍ଗ ଫର୍ଚ୍ଚା ହୋଇନଥିଲା। ଦିନେ ସେହି ତାର ଚେଷ୍ଟାର ବିଫଳତାକୁ ଭୁଲିଯିବା ପାଇଁ ଦାନାପାଣି ଉପନ୍ୟାସକୁ ଦୂରକୁ ଫିଙ୍ଗିଦେଇ ନିଜର ନିର୍ଜନ କୋଠରୀରେ ଗୋପୀବାବୁଙ୍କୁ ଶୁଣାଇବାକୁ ଉଦ୍ଦେଶ୍ୟରେ ଚିତ୍କାର କରି କହିଥିଲା, ଆପଣ ବଳିଦତ୍ତର ସାଇଜ୍ ଆଉ କଲର୍କୁ ନେଇ ଏତେ ବ୍ୟଙ୍ଗ ବିତ୍ରୁପ କରିଥିଲେ, ଆପଣ ଅବା କେଉଁ ଡେଙ୍ଗା ଥିଲେ, ଆପଣ ରଙ୍ଗ ଅବା କେଉଁ ବଗ ପରି ଗୋରା ଥିଲା। ଦାନାପାଣି ଉପନ୍ୟାସର ଲେଖକଙ୍କୁ ଏ ଉପନ୍ୟାସର ନାୟକର ତାହା ହିଁ ଥିଲା ଶେଷ କଥା। ତାପରେ ସେ ପାଠପଢ଼ା ଆଉ ପରୀକ୍ଷା ପ୍ରସ୍ତୁତିରେ ମନ ଦେଇ ଲାଗି ପଡ଼ିଥିଲେ। ଏହା ଥିଲା ପତ୍ନୀ ପରମେଶ୍ୱରୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଏହିଭଳି ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।